ବାଦାମ ପାହାଡ଼ରୁ ଆଜି ଗଡ଼ିଛି ଦୁଇଟି ନୂଆ ଏକ୍ସପ୍ରେସ୍ ଏବଂ ମେମୁ ମଧ୍ୟ ଏକ ଟ୍ରେନ୍ ଗଡ଼ିଛି, ଯାହାକୁ ନେଇକି ରାଇରଙ୍ଗପୁର ବାସିନ୍ଦାଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଲୋକ ଆଜି ଖୁସି। ଏଇ ଯେଉଁ ରେଲୱେ ଷ୍ଟେସନରୁ ବାଦାମ ପାହାଡ଼ରୁ ଆପଣ ଚିତ୍ର ଦେଖୁଥିଲେ, ଏବଂ ବାଦାମ ପାହାଡ଼ରୁ ଆଜି ଯେତେବେଳେ ଶାଲିମାର କଥା କୁହନ୍ତୁ, ଟାଟା କଥା କୁହନ୍ତୁ, ବା ରାଉରକେଲା କଥା କୁହନ୍ତୁ, ଦୁଇଟି ନୂଆ ଏକ୍ସପ୍ରେସ୍ ଏବଂ ଗୋଟେ ମେମୁ ଯେତେବେଳେ ଗଡ଼ିଛି, ସେତେବେଳେ ଲୋକମାନଙ୍କର ଉତ୍ସାହ ମଧ୍ୟ ବେଶ୍ ଦେଖିବା ପାଇଁ ମିଳିଛି। କାହିଁକିନା 91 ବର୍ଷର ଯେଉଁ ଅପେକ୍ଷା ଥିଲା ତାକୁ ନେଇକି ବର୍ତ୍ତମାନ ସବୁ ପିଲାମାନେ ଦେଖୁଛନ୍ତି କେମିତି ଉତ୍ସାହିତ ଅଛନ୍ତି, ସମସ୍ତେ ପତାକା ଧରି ଉତ୍ସାହିତ ହୋଇକି ରହିଛନ୍ତି। ଏବଂ ଏହି ଟ୍ରେନ୍ରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଆଜି ଗସ୍ତ କରୁଛନ୍ତି ସିଧାସଳଖ ରାଇରଙ୍ଗପୁରକୁ, ପାଖାପାଖି 40 ମିନିଟ୍ର ଯାତ୍ରା କରିବେ। ଏବଂ ତା ସହିତ ଏଇ ଯେଉଁ SLS ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ଏଇ SLS ସ୍କୁଲର ପିଲାମାନଙ୍କ ପାଖକୁ ଆଜି ଯାଇଥିଲେ ମହାମହିମ ରାଷ୍ଟ୍ରପତି ସିଧାସଳଖ, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆପଣଙ୍କ ସ୍କୁଲକୁ ଯାଇଥିଲେ, କ'ଣ କହିଲେ? କହିଲେ ଭଲ ପାଠ ପଢ଼ିବ ଏବଂ ବଡ଼ ମଣିଷ ହେବ। ଭଲ ପାଠ ପଢ଼ିବ, ଦେହର ସୁରକ୍ଷା ନେବ, ଯତ୍ନ ନେବ। ପିଲାମାନେ ମଧ୍ୟ ଅଛନ୍ତି ଏବଂ ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି, ଯେହେତୁ SLSର ମେମୋରିଆଲ ଟ୍ରଷ୍ଟର ଆଜି ଉଦ୍ଘାଟନ କରିଥିଲେ ମହାମହିମ ରାଷ୍ଟ୍ରପତି। ଏବଂ ତା ସହିତ ଯଦି ଦେଖିବା, ସାଧାରଣ ଲୋକମାନେ ମଧ୍ୟ ଏଇ ଟ୍ରେନ୍ରେ ବର୍ତ୍ତମାନ ବସିଛନ୍ତି, ଯେହେତୁ ରାଷ୍ଟ୍ରପତିଙ୍କ ସହିତ ବିଭିନ୍ନ ପଦାଧିକାରୀ ମଧ୍ୟ ଅଛନ୍ତି। ଯେହେତୁ ପ୍ରୋଟୋକଲ୍ ହିସାବରେ ପ୍ରଥମେ ରାଷ୍ଟ୍ରପତି ଏବଂ ତା'ପରେ ପରେ ହିଁ ଅନ୍ୟ 2-3 ବଗି ଛାଡ଼ି ଅନ୍ୟ ଲୋକମାନେ ଆଜି ଏଇ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଏବଂ ଖାସ କରି ଯଦି ଦେଖିବା, ତେବେ ଯେଉଁ 91 ବର୍ଷର ଗୋଟେ ଅପେକ୍ଷା ଥିଲା ଯେ ରାଇରଙ୍ଗପୁର ବାଦାମ ପାହାଡ଼ରୁ କେବେ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିବ, ଲୋକମାନେ ଏଇଠି ଏକ୍ସପ୍ରେସ୍ ଟ୍ରେନ୍ ଦେଖିନଥିଲେ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା। ଆଉ ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ଝିଅ ଯେତେବେଳେ ରାଷ୍ଟ୍ରପତି ହୋଇସାରିଛନ୍ତି, ତା'ପରେ ହିଁ ଅପେକ୍ଷାର ଗୋଟେ ଅନ୍ତ ଘଟିଛି। ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ଅଛି, କିଛି ପ୍ରତିକ୍ରିୟା ମଧ୍ୟ ନେବା ଲୋକମାନେ ଆମ ସହିତ ଅଛନ୍ତି, ଯେଉଁମାନେ ଆଜି ରାଇରଙ୍ଗପୁରରେ ଇଏ ନୂଆ ଏକ୍ସପ୍ରେସ୍ ଦେଖିଛନ୍ତି। ଆଜ୍ଞା, ରାଇରଙ୍ଗପୁରରେ ଯଦି ଦେଖିବା ବାଦାମ ପାହାଡ଼ରେ ଖାସ କରି 91 ବର୍ଷ ପରେ ଏମିତି ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିଲା, କେତେ ଖୁସି ଆପଣ? ବହୁତ ଖୁସି, ଯାହା ହଉ ଆଜି ଆହୁରି ଖୁସି ଲାଗୁଛି। ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମେ ଗୋଟେ ଟ୍ରେନ୍ରେ ଯାତ୍ରା କରୁଛୁ, ଆଜି ଆମେ ଷ୍ଟେସନ୍ ଦେଖିକରି ଆମକୁ ଲାଗୁଛି, ଯାହା ହଉ ବହୁତ କିଛି ଉନ୍ନତି ହେଇପାରିଛି, ଆହୁରି ଉନ୍ନତି ହେବ ବୋଲିକରି ଆମର ଦୃଢ଼ ବିଶ୍ୱାସ ହେଇଗଲା ଆଜିଠାରୁ। ସାର୍ କେମିତି ଲାଗୁଛି ଆପଣ? ଆମେ ତ ଆଜି ବହୁତ ଖୁସି ଅଛୁ, ମହାମହିମ ରାଷ୍ଟ୍ରପତି ଏଇ ଏକ୍ସପ୍ରେସ୍ ଟ୍ରେନ୍ରେ ମଧ୍ୟ ସେ ମଧ୍ୟ ଯାତ୍ରା କରୁଛନ୍ତି, ଏବଂ 100 ବର୍ଷ ପରେ ଏ ଆମର ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆଜି ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିଲା, ଏବଂ ରାଉରକେଲା ଯିବା ପାଇଁ ବି ସୁବିଧା ହେଲା, କେଲକାଟା ଯିବା ପାଇଁ ବି ସୁବିଧା ହେଲା, ଆହୁରି ମଧ୍ୟ ଏ ଲାଇନ୍ ଏକ୍ସଟେନ୍ସନ୍ ହେବ ଗୋରୁମଶାଣୀ ଟୁ ଆପଣଙ୍କର ଗୋରୁମଶାଣୀ ଟୁ ବାଙ୍ଗ୍ରିପୋଷି ଏବଂ ବାଦାମପାଟ ଟୁ କେଉଁଝର, ଏହା ହେଲା ପରେ ପୁଣି ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିବ, ଅର୍ଥନୀତି ବ୍ୟବସ୍ଥା ଆହୁରି ବଢ଼ିବ, ଆମର ଏ ରାଇରଙ୍ଗପୁର ଅଞ୍ଚଳର ରାଇରଙ୍ଗପୁର ଖୁବ୍ ଶୀଘ୍ର ଜିଲ୍ଲା ମଧ୍ୟ ହେବା ପାଇଁ ଯାଉଛି ଆମେ ଯାହା ଶୁଣୁଛୁ, ଏବଂ ଏହା ହେଲେ ଆମର ଏ ଅଞ୍ଚଳ ପାଇଁ ଆମେ ସମସ୍ତ ନାଗରିକ ବହୁତ ଅତ୍ୟନ୍ତ ଆମେ ଖୁସି ଅଛୁ। ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଗୋଟିଏ ଟ୍ରେନ୍ରେ ଯାତ୍ରା କରିବା ଇଏ ସୌଭାଗ୍ୟର କଥା, ଏବଂ ମହାମହିମ ରାଷ୍ଟ୍ରପତି ଆଜି ସାଧାରଣ ଲୋକଙ୍କ ଭଳି ଗୋଟିଏ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଯେଉଁଭଳି ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ଥିଲା ଯେ ସେ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଥିଲା, ଏକ୍ସପ୍ରେସ୍ ଟ୍ରେନ୍କୁ ବର୍ତ୍ତମାନ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଆଜି ଗତି କରୁଛି, ରାଉରକେଲାରୁ ଶାଲିମାର କଥା କୁହନ୍ତୁ, କ୍ଷମା କରିବେ, ବାଦାମ ପାହାଡ଼ରୁ ଶାଲିମାର କଥା କୁହନ୍ତୁ ବା ରାଉରକେଲା କଥା କୁହନ୍ତୁ, ଏବଂ ମେମୁ ଟ୍ରେନ୍ ମଧ୍ୟ ଗୋଟେ ଯାତ୍ରା କରୁଛି। ତେଣୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେବେ ମହାମହିମ ରାଷ୍ଟ୍ରପତି ହେଲା ପରେ ଯେଉଁଭଳି ଭାବରେ ଅଭିଭାଷଣ ମଧ୍ୟ ରଖୁଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର, ଅପେକ୍ଷା ଥିଲା ଯେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଯେମିତି ରେଲୱେ ଷ୍ଟେସନ ହେଉ, ସଡ଼କ ପଥ ହେଉ, ଏସବୁ କେମିତି ପହଞ୍ଚି ପାରିବ, ସେ ସବୁକୁ ନେଇକି ଅପେକ୍ଷା ଥିଲା। ଆଉ 91 ବର୍ଷର ଅପେକ୍ଷା ପରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଏଇ ଯେଉଁ ରେଲୱେ ଷ୍ଟେସନରୁ ଯଦି କହିବା ଶାଲିମାରକୁ ଏବଂ ଆଉ ଗୋଟେ ରାଉରକେଲାକୁ ଏବଂ ତା ସହିତ ଗୋଟିଏ ଟାଟାକୁ ମଧ୍ୟ ଟ୍ରେନ୍ ଗଡ଼ୁଛି, ଏବଂ ଏହି ଟ୍ରେନ୍ରେ ମହାମହିମ ରାଷ୍ଟ୍ରପତି ଯାତ୍ରା କରୁଛନ୍ତି। ପାଖାପାଖି ବାଦାମ ପାହାଡ଼ରୁ ଯଦି କହିବା ରାଇରଙ୍ଗପୁର ଷ୍ଟେସନକୁ 40 ମିନିଟ୍ର ଯାତ୍ରା କରିବେ, ଏବଂ 40 ମିନିଟ୍ର ଯାତ୍ରା ପରେ ରାଇରଙ୍ଗପୁରରେ ମଧ୍ୟ ସେଇଠୁ ସିଧାସଳଖ ସମ୍ବଲପୁର ଯିବେ। ତେଣୁ ଆଜି ହେଉଛି ଗୋଟେ ଐତିହାସିକ ଦିନ ରାଇରଙ୍ଗପୁରବାସୀଙ୍କ ପାଇଁ, 91 ବର୍ଷ ପରେ ଏଭଳି 2-2 ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଆଜି ଗଡ଼ୁଛି। ରାଇରଙ୍ଗପୁର କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।